60ତମ ସମଲେଇ ଯାତ୍ରା ପାଇଁ ତୁସରା ସହର ଚଳଚଞ୍ଚଳ। ତୁସରା ସହରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ପାରମ୍ପରିକ ସମଲେଇ ଯାତ୍ରା ତଥା ଶାରଦୀୟ ପର୍ବ ଆସ୍ପିନ ଅମାବାସ୍ୟା ମଙ୍ଗଳବାର ଠାରୁ ଆରମ୍ଭ ହୋଇଯାଇଛି। ସେହିପରି ତୁସରା ଅଞ୍ଚଳର ବିଭିନ୍ନ ଗ୍ରାମରେ ମାଙ୍କର ଅସ୍ଥାୟୀ ମଣ୍ଡପ ନିର୍ମାଣ କରି 9 ଦିନ ଧରି ପୂଜାର୍ଚ୍ଚନା କରାଯାଇଥାଏ। ଏହି ପୀଠରେ ମଙ୍ଗଳବାର ଠାରୁ 10 ଦିନ ଧରି ସମଲେଇ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ତ୍ରିଦିନାତ୍ମକ ଚଣ୍ଡୀଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ମାଙ୍କଠାରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରୁଛନ୍ତି। ମହାଷ୍ଟମୀ ଦିନ ସକାଳୁ ମା ବରୁଆ ଦେହରେ ଆବିର୍ଭାବ ହୋଇ ତାଙ୍କ ଭଉଣୀମାନଙ୍କୁ ବାଟରେ ଥିବା ଏକ ବହୁ ପୁରୁଣା ବୃକ୍ଷଠାରେ ଛାଡ଼ିଦେଇ ନଗରବାସୀଙ୍କ ଦୁଃଖ ବୁଝିବା ପାଇଁ ବାହାରିଥାନ୍ତି। ଏଇଟା ଷଷ୍ଠୀ ଦିନରୁ ଅଧିବାସୀ ଏବଂ ସପ୍ତମୀ ଅଷ୍ଟମୀ ନବମୀ 250 ଅନୁସାରେ ଚଣ୍ଡୀ ମାଙ୍କର ପୂଜା ହୁଏ ଏବଂ ରାତ୍ରି ଚଣ୍ଡୀ ପାଖରେ ଆମକୁ ସବୁ ନିଶ୍ଚୟ ଭଲ ଲାଗୁଛି। ମାନେ ଗାଁର ଯେତେବେଳେ ଉନ୍ନତି ହେବା କିମ୍ବା ଗାଁର ସବୁ ଶାନ୍ତିରେ ରହିବେ ସେଠି ଚିନ୍ତାରେ ଏହାପରେ ନଗର ଭ୍ରମଣରେ ବାହାରିଥିବା ମା ପ୍ରଥମେ ହରିଜନ ସମ୍ପ୍ରଦାୟର ଜଣେ ବ୍ୟକ୍ତିଙ୍କଠାରୁ ପୂଜା ପାଇଥାନ୍ତି। ଏହି ପରମ୍ପରା ବହୁ ପୁରୁଣା ବୋଲି ଅଞ୍ଚଳର ପୁରୁଖା ବ୍ୟକ୍ତିମାନେ ଦାବି କରିଛନ୍ତି। ଅଲଗା ବର୍ଷ ଅପେକ୍ଷା ଏ ବର୍ଷ ମିନା ବଜାର ଆସିକରି ଯାତ୍ରା ପାଇଁ ବେଶୀ ଭିଡ଼ଭାଡ଼ ହୁଏ ପବ୍ଲିକ ଡିଫରେନ୍ସ ଟିକେ ଗଲାଥର ଏଇଥିରେ ଟିକେ ଜାକଜମକ ଭଲ ଅଛି। ଆଶା କରାଯାଉଛି ଭଲ ଟିକେ ହେବ ଆହୁରି 2-3 ଦିନ ଯାହା ବାକି ଅଛି। ସବୁ ଜାଗାରେ ହୁଏ ଅସ୍ଥାୟୀ ମଣ୍ଡପ ହୋଇଥାଏ ଅସ୍ଥାୟୀ ରୂପେ ମାଆଙ୍କୁ ଆହ୍ୱାନ କରାଯାଏ 10 ଦିନ ପୂଜା ଚାଲିଛି କିନ୍ତୁ ତୁସରା ସହରର ଇଷ୍ଟ ଦେବୀ ମା ସମଲେଇଙ୍କର ପୂଜା ଏଠି ଚାଲିଛି ଏବଂ ତାକୁ ତୁସରାବାସୀ ଜୋର ମୀନା ବଜାର ସାଙ୍ଗକୁ ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ମଜା ନେଉଛନ୍ତି। ତୁସରାରୁ ମନେ ଜେନ୍ ଲାଇଫ୍ ଟିକେ।